ରାଜ୍ୟରେ ବିପଦରେ ପ୍ରାଣୀଧନ, ଚିକିତ୍ସା ଅଭାବରୁ ଯାଉଛି ନିରୀହ ପଶୁପକ୍ଷୀଙ୍କ ଜୀବନ। 22 ଦିନ ହେଲା ସାମୂହିକ ଛୁଟିରେ ହଜାର ହଜାର ପ୍ରାଣୀ ଚିକିତ୍ସକ। ବାଲେଶ୍ୱରରେ ବି ସମାନ ସ୍ଥିତି, କେବେ ଜିତିବେ ସରକାର? ବାଲେଶ୍ୱର ଜିଲ୍ଲାରେ ସମୁଦାୟ 36 ଜଣ ପଶୁ ଡାକ୍ତରମାନେ ଜାନୁଆରୀ 18 ତାରିଖରୁ ଚାରି ଦଫା ଦାବି ନେଇ ସମୂହ ଛୁଟିରେ ରହିଛନ୍ତି, ଯେଉଁଥିପାଇଁ ଜିଲ୍ଲାର ସମସ୍ତ ପଶୁ ଡାକ୍ତରଖାନାରେ ପଶୁ ଚିକିତ୍ସା ସେବା ଠପ୍ ହୋଇଯାଇଛି, ଫଳରେ ପଶୁପାଳକମାନେ ସେମାନଙ୍କ ଗୃହପାଳିତ ପଶୁକୁ ଉପଯୁକ୍ତ ଚିକିତ୍ସା କରାଇପାରୁନାହାନ୍ତି। ବାରମ୍ବାର ପଶୁ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ନିରାଶ ହୋଇ ଫେରୁଛନ୍ତି ପଶୁପାଳକ। ଶେଷରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କ ଗୃହପାଳିତ ପଶୁଙ୍କୁ ନେଇ ଗୁହାରି ପାଇଁ ପହଞ୍ଚିଥିଲେ। ବାର ବାର ଏମିତି ଏଇ ସମୟରେ ତ କ୍ୟାଟ୍ ଆଉ ଡଗ୍ମାନଙ୍କୁ ପାର୍ବ ହୁଏ, ବହୁତ ଅସୁବିଧା ହୁଏ। ଆମ ପାଖାପାଖି ସୁବିଧା କହିଲେ ଏଇଟା ଆମର ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ, ଡକ୍ଟରମାନେ ଅଛନ୍ତି ଷ୍ଟ୍ରାଇକ୍ରେ। ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ ଯେ ଟିକିଏ ଆମମାନଙ୍କ କଥା ଶୁଣନ୍ତୁ, ଆମେ ଯେ ପ୍ରାଣୀମାନଙ୍କୁ ଯେଉଁ ପଶୁପକ୍ଷୀମାନଙ୍କୁ ଭଲ ପାଉଛୁ, ଯଦି ସେବା ନ ପାଇବେ ପ୍ରତିବର୍ଷ ଏମିତି ସେ ମରିଯିବେ ତାହେଲେ ଆମକୁ ବହୁତ କଷ୍ଟ ହେଉଛି। ମୋର ଦୁଇ ଦିନ ହେଲା ହେଉଛି ବତକ କିଛି ମରିଛନ୍ତି, ଆଉ କିଛି ସୁଖସୁଖ ହେଉଛନ୍ତି। ଆଉ ମୁଁ ନିକଟସ୍ଥ ପଶୁ ଚିକିତ୍ସାଳୟ ନେଲାବେଳକୁ ସେଠି ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି, ତ ଦେଖିଲେ ନାହିଁ। ସେଥିପାଇଁ ମୁଁ ଜିଲ୍ଲା ମୁଖ୍ୟ ଇଏକୁ ଆସିଛି ଏବଂ ଇଏ କରୁଛି କେମିତି କ'ଣ ନିରାକାର ହେବ। ରାଜ୍ୟ ସରକାରଙ୍କର ପାଇଁ ଏସବୁ ଯେଉଁ ଡାକ୍ତରମାନେ ତାଙ୍କୁ ଷ୍ଟ୍ରାଇକ୍ରେ ବସୁଛନ୍ତି, ଆମେ ହଇରାଣ ହରକତ ହେଉଛୁ, ତା'ର ଆମେ ଚାହୁଁଛୁ ସମାଧାନ କେମିତି କ'ଣ ଆମେ ଇଏ କରିପାରିବୁ। ତ ବର୍ତ୍ତମାନ ଯେଉଁ ଡାକ୍ତରମାନେ ଯେଉଁ ଷ୍ଟ୍ରାଇକ୍ରେ ଅଛନ୍ତି ବା ଧର୍ମଘଟରେ ଅଛନ୍ତି, ଯଦି ସେମାନେ ତାଙ୍କର ନିଜ କାର୍ଯ୍ୟ ନ କରିବେ, ବର୍ତ୍ତମାନ କୁକୁଡ଼ା ପାଖାପାଖି ଲୋକାଲେ ଯେଉଁ ପାଖାପାଖି ଯେଉଁ ଫାର୍ମର୍ମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନେ 100 କାହାର 50 କାହାର 100 ସବୁ ମରିଲେଣି। ତ ବର୍ତ୍ତମାନ ଏଇ ଯେଉଁ ସମସ୍ୟା, ବର୍ତ୍ତମାନ ଡାକ୍ତର ତ ତାଙ୍କ ଧର୍ମଘଟରେ ସେ ରହିଲେ, ବର୍ତ୍ତମାନ ଏ କାମ ଗୁଡ଼ିକ କିଏ କରିବ? ପ୍ରାଣୀ ଚିକିତ୍ସା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରଣ ସହିତ 24 ଘଣ୍ଟିଆ ସେବା ବ୍ୟବସ୍ଥା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀଙ୍କ ସ୍ଥାନାନ୍ତର ସୁବିଧା, ନିଃଶୁଳ୍କ ସେବା ସରକାର ଯୋଗାଇ ଦେବାକୁ ଦାବି କରିଛନ୍ତି ଡାକ୍ତର। ସେପଟେ ସରକାର 5G ମାଧ୍ୟମରେ ବିଭିନ୍ନ ବିଭାଗର ରୂପାନ୍ତରୀକରଣ କରୁଛନ୍ତି, ତେବେ ଏପର୍ଯ୍ୟନ୍ତ ପଶୁ ଡାକ୍ତରଖାନା ଉପରେ ସରକାରଙ୍କର କ'ଣ ପାଇଁ ନଜର ପଡ଼ିନି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ ଡାକ୍ତର। ଦୁଃଖ ଆଉ ପରିତାପର ବିଷୟ ହେଉଛି ସରକାର କାହିଁ କର୍ଣ୍ଣପାତ କରୁନାହାନ୍ତି, ସେଥିପାଇଁ ଆମର ଦୁଃଖର ବିଷୟ ଯେ ଆମ ଦାବି ଯଥାର୍ଥ ଅଛି ବୋଲି ସମସ୍ତେ ଚାଷୀଠାରୁ ଆରମ୍ଭ କରିକି ଆପଣମାନେ ମାନେ ଆପଣ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ସରକାର ପାଖରେ ଏଇଟା ପହଞ୍ଚିପାରୁନାହିଁ, ସେଇଟା ଦୁଃଖର ବିଷୟ। ଆମର ଚାଷୀ ଦାବି ସହିତ ଆମର ଯେଉଁଟାକି ଆମର ପଦୋନ୍ନତି ଏବଂ ଅସଙ୍ଗତି ଯେ ଅଛି ଆପଣଙ୍କର ଯେଉଁଟାକି ରିଷ୍ଟ୍ରକ୍ଚର୍, ସେଗୁଡ଼ା ଟିକିଏ ସରକାର ଯଦି ଚିନ୍ତା କରିକି ଶୀଘ୍ର ପଦକ୍ଷେପ ନେବେ, ଆମେ ପୁଣି ଆମର ନିଜ କାର୍ଯ୍ୟରେ ଯୋଗଦାନ କରିବୁ ଏବଂ ଚାଷୀଙ୍କର ହିତ ପାଇଁ କାମ କରିବୁ। ଆମେ ଚାରି ଦଫା ଦାବି ନେଇ ସରକାରଙ୍କ ପାଖରେ ବାରମ୍ବାର ତାଙ୍କୁ ସରକାରଙ୍କ ପାଖରେ ଆମର ଆପିଲ୍ ରହିଛି ଯେ ଏସବୁ ବିଷୟରେ କର୍ଣ୍ଣପାତ କରନ୍ତୁ। ପ୍ରମୁଖ ବିଷୟ ହେଉଛି ଏଇ ଯେଉଁ ଆନ୍ଦୋଳନଟା ମୁଖ୍ୟତଃ ଆମର ପ୍ରାଣୀପାଳକ ଯେଉଁ ଅଛନ୍ତି ଗୋପାଳକ ଭାଇମାନେ ତାଙ୍କ ପାଇଁ, ତାଙ୍କୁ କେମିତି ପ୍ରାଣୀ ସେବାରେ ଗୋଟେ ଉନ୍ନତମାନର ସେବା ଆମେ ଯୋଗାଇ ଦେଇପାରିବା ସେ ବିଷୟକୁ ନେଇ ହିଁ ଆମର ଆନ୍ଦୋଳନ। ଯେଉଁ ଭେଟେନାରୀ ଡକ୍ଟର ଯେହେତୁ ଷ୍ଟ୍ରାଇକ୍ରେ ଅଛନ୍ତି, ଆମର କିଛି ଜାଗାରେ ଯେଉଁ ଭେଟେନାରୀର ଯେଉଁ ଟ୍ରିଟମେଣ୍ଟ ଅଛି ସେଇଟା କିଛି ଜାଗାରେ ପ୍ରୋବ୍ଲେମ୍ ହେଉଛି, ବଟ୍ ଆମେ ଏମିତି କରିଛୁ କି ସବୁ ଏଲଆଇଜ୍ ଯେଉଁ ଅଛନ୍ତି ତାକୁ ଆମେ ଡିଭାଇଡ଼ କରିଦେଇଛୁ, ସବୁ ଆଟେଣ୍ଡାନ୍ସକୁ ଆମେ ଡିଭାଇଡ଼ କରିକି ଦେଇଛୁ, ସୋ ଦ୍ୟାଟ୍ ଯେଉଁ ସ୍ମଲ୍ ଯେଉଁ କଥା ଅଛି ଭ୍ୟାକ୍ସିନ୍ସ ଅଛି ଆଉ ପ୍ରିଭେଣ୍ଟିଭ୍ର ଯେଉଁ ବି କଥା ଅଛି ଆଉ ଡେଲିଭରିଜ୍ ବଗେରା ଅଛି ସେଇଟା ସବୁ ଆମେ କରିପାରିବା। ଯେଉଁଠି ବଡ଼ ଅପରେସନ୍ ବଗେରାର ଇସ୍ୟୁ ଅଛି ସେଠି ଟିକିଏ ଆମକୁ ଅସୁବିଧା ହେଉଛି, ବଟ୍ ଯେଉଁ ଜେନେରାଲ୍ ବେସିକ୍ ସର୍ଭିସେସ୍ ଯେଉଁ ଅଛି ସେଇଟା ଆମର ଏଲଆଇଜ୍ ଆଟେଣ୍ଡାନ୍ସ ବଗେରା ସବୁ ମିଶିକି କରୁଛନ୍ତି। ଗୋଟାଏ ପଟେ ପଶୁ ଚିକିତ୍ସା ଠପ୍ ହୋଇଯାଇଥିବା ବେଳେ ଅନ୍ୟପଟେ ନିରୀହ ପଶୁମାନଙ୍କ ଅବସ୍ଥା ବେହାଲ ହେବାକୁ ବସିଲାଣି, ତେବେ କେବେ ରାଜ୍ୟ ସରକାର ପଶୁ ଡାକ୍ତରଙ୍କର ସମସ୍ତ ଦାବି ସମାଧାନ କରିବେ ତାହା ଅପେକ୍ଷା। ସୋରରୁ ଗୟାଧର ସାହୁ, ନୀଳଗିରିରୁ ପ୍ରିୟନାଥ ବେହେରା ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନ ରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।